नमो भगवते वासुदेवाय। श्रीमद्भागवत दशमस्कन्ध चत्वारिंशोऽध्याय। शुक उवाच शृण राजन कृष्णलीला केसिजे वृन्दावने गला रजनी होइला प्रभात गगने उदे छायाकान्त अस्वर प्राय रूप धरी देखी गगने देवे डरी मनहु बेगवंत होई कोपे खोड़ई खुरे मही कांधर बाळ ठिया करी गगने पड़ू अछि हुरी विमाने बसी देवताए उड़ीण गले लांजबाए गोरुए पड़ाइले छन्ने पशिले गहन विपिने केशिर निश्वास पवने उड़िले वृक्षे घोर शून्ये शबद शुणी महाघोर गोविंद होइले बाहार। हरि हरि बोल। देखिले गोपर विकल शून्ये कंपंती दिगपाल शुणी दैत्य घोर रड़ी देवे गगन गले छाड़ी देखिले मदन गोपाल असुर तेज अनर्गल धन संपद द्वारा छाड़ी लोके पड़ांती वन माड़ी कि जानी बेढ़िला अनल किय बा प्रलयर काल उलुकापात दिशे मही दिवसे अंधकार होई कंसर हिते महाबली लोड़ई राम बनमाली असुर विचारई मने कृष्णंकु देखिबि केसने लुचाई अछि वसुदेव मोहर डरे पलाइब मुख विस्तारी बेगे धाई आज गिलिबि बेनी भाई हेमंत विचारी आनंदे मिलिला गोपपुर मध्य गोप बालक मध्य थाई देखिले प्रभु भावग्राही गोप कुमार कंधे हस्त आग होइले गोपीनाथ गोविंद कले सिंगानाद केसी पाइला मने खेद जानिला एही नारायण शोषिला पूतना पराण सकटा तृणा बच्छासुर अघा प्रलंबा महावीर धेनुक षंढ आदि करी एवने माइला मुरारी एही से नंदर कुमर जानी धाइला निशाचर मुख विस्तारी कोप भरे धाइला पवन हुखरे मुखे की पिउछि आकाश मिलिला गोविंदर पास उंचाई पछ बेनी पाद माइला गोविंदर हृद श्रीकृष्ण बंचाइले ताहा वज्र हुआंट जार हिया चरण धरी बाम करे पकाई देले कोप भरे गरुड़ जेन्हे नाग धरी पकाई रही आवरी पुणी क्षण के ज्ञान पाई केसी धाइला रोष बही विस्तार देखी तार तुंड कृष्ण भरिले
ଭୁଜ ଦଣ୍ଡ ସର୍ପ ପଶଇ ଜେହ୍ନେ ବିଳେ ଦେଖି ହସନ୍ତି ଗୋପ ବାଳେ ଦୈତ୍ୟ କାମ ଓଡ଼ିଲା କର ଦନ୍ତତା ଝଡ଼ିଲା ଅଧର ତପତ ଫାଳ ପ୍ରାୟ କର ଚାପି ନ ପାରିଲା ଅସୁର କେଶୀ ଉଦରେ କୃଷ୍ଣ କର ବଢ଼ିଲା ଜେହ୍ନେ ଗିରିବର ଗର୍ଭ ମନ୍ଥିଲେ ଭୁଜ ଦଣ୍ଡେ ଖୁଆ ଯେସନେ ଦଧି ଭାଣ୍ଡେ ନିରୋଧ ହୋଇ କଣ୍ଠ ଦ୍ୱାର ବିସ୍ତାର କଲା ଚାରି ଖୁର ବେଗେ ଛାଡ଼ିଲା ମଳମୂତ୍ର ପଡ଼ି ହୋଇଲା ମୂରୁଚ୍ଛିତ ବେନିଲୋଚନ କଲା ସ୍ଥିର ଜୀବନ ଛାଡ଼ିଲା ଅସୁର ଦେଖନ୍ତି ସ୍ୱର୍ଗେ ଦେବତାଏ ପଶିଲା ଗୋବିନ୍ଦର ଦେହେ ପାଚିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ ତାହାର ଗର୍ଭୁ ଦାମୋଦର ଫେଇ ଆଣିଲେ ନିଜ କର ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ଜୟ ଜୟ ପୁଷ୍ପ ବରସିଲେ ଗହଳେ ତୁତି କରନ୍ତି ଦେବ ବରେ କେଶୀ ମରଣ ଦେଖି ହସି ଆସି ମିଳିଲେ ଦେବ ଋଷି ଏକାନ୍ତେ ଦେଖି ନର ହରି ସ୍ତୁତି କରନ୍ତି ପାଦେ ପଡ଼ି ଉଠି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ ନାରଦ ବାଚ ଭୋ କୃଷ୍ଣ ପ୍ରଭୁ ଯୋଗେଶ୍ୱର ଯାଦବ ବଂଶର ଠାକୁର ଅଶେଷ ଜନ୍ତୁ ହୃଦଗତେ ଜ୍ଞାନୀ ଚିନ୍ତନ୍ତି ଯୋଗ ମତେ ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ଆତ୍ମାରେ ଅଭିନ୍ନ ମନ ବୁଦ୍ଧିରେ ଅଗୋଚର ମହାପୁରୁଷ ତୁ ଈଶ୍ୱର ତୋହର ମାୟାକୁ ଆବୋରି ଶରୀର ବହୁ ନର ହରି ସଂସାର କରୁ ତୁ ଭିଆଣ ସୃଷ୍ଟି ପାଳନ ସଂହାରଣ ଭାରା ନିବାରେ ଦେହ ବହି ସାଧୁଙ୍କୁ ରଖୁ ଭାବଗ୍ରାହୀ ଦୁଷ୍ଟ ନିବାରି ରଖୁ ମହି ମର୍ତ୍ତେ ଉଦ୍ଧରୁ ରୂପ ବହି ଲୀଳାଏ ମାଇଲୁ ଅସୁର ଦେଖି ହରସ ସୁର ନର ଦେବେ ନର ହନ୍ତି ଆକାଶେ ଏକେଶୀ ଦୈତ୍ୟର ତ୍ରାସେ ଭୋନାଥ ଶୁଣ ଚକ୍ରଧର ମାରିବୁ ମୁଷ୍ଟିକ ଚାଣୁର ଧନୁ ଭାଙ୍ଗିବୁ ବାମ କରେ ହସ୍ତି ମାରିବୁ ରଙ୍ଗ ଦ୍ୱାରେ କଂସ ମାରିବୁ ଚାରି ଦିନେ ରାଜ୍ୟ ନିବେଶୀ ଉଗ୍ରସେନେ କଂସର ଅଷ୍ଟମଲ୍ଲ ନାସି ଯାଦବ ବଂଶକୁ ଆଶ୍ୱାସୀ କାଳ ଯବନ ଶଙ୍ଖାସୁର ମୁର ନାରକା ବେଗେ ମାର ଇନ୍ଦ୍ର ଭୁବନୁ ପାରିଜାତ ବଳେ ଆଣିବୁ ଗୋପୀନାଥ ବୀର ରାଜାଙ୍କ କନ୍ୟାଣୀ ବିଭା ହୋଇବୁ ଚକ୍ରପାଣି ଜରାସନ୍ଧର ଭଏ ଯାଇ ସମୁଦ୍ର ଦ୍ୱାରକା ଭିଆଇ ମୃଗ ରାଜାଙ୍କୁ ସୁଖ ଦେବୁ ବୃକଲା ସ୍ୱରୂପ ନାସିବୁ ତୋହର ପୁରେ ସକ୍ରାଜିତ ତୋତେ ବରିବ ଗୋପୀନାଥ ସତ୍ୟଭାମାର ତୁଲେ ମଣି ତୋହର ପାଦେ ଦେବ ଆଣି ଯମର ଘରୁ ପୁତ୍ର ଆଣି ତୋଷିବୁ ଗୁରୁଙ୍କ ଘରଣୀ ଘୋର ଦୈତ୍ୟ ପୁଣ୍ଡରୀକ ତାହାକୁ ମାରି ଦେବୁ ମୋକ୍ଷ ଦହନ କରି କାଶୀପୁର ଯୁଦ୍ଧେ ମାରିବୁ ଦନ୍ତ ବକ୍ର ପାଣ୍ଡବ ଯଜ୍ଞ ସଭା ତଳେ ଚକ୍ରେ ଛେଦିବୁ ଶିଶୁପାଳେ ଦ୍ୱାରକାପୁରେ ବନମାଳି ଯେତେ କରିବୁ ସୁଖ କେଳି ମୁଁ ତାହା ଦେଖିବି ଲୋଚନେ ପୁରାଣେ ଶୁଣିଅଛି କନେ ଅର୍ଜୁନ ରଥେ ତୁ ସାରଥି ମୁଁ ପୁଣି ଥିବି ତୋର କତି ଅନେକ ରାଜା ସୈନ୍ୟ ବଳ ସଂହାର କରି
କରିବୁ ଗୋପାଳ। ଶୁଦ୍ଧ ବିବେକ ନିରଞ୍ଜନ ଆଦି ଅନାଦି ସ୍ଥୂଳ ଶୂନ୍ୟ ଅଶେଷ ପୁଣ୍ୟ ଫଳଦାତା ତୁମ୍ଭେ ଜଗତ ପିତା ମାତା। ଆପଣା ମହିମା ବିସ୍ତାରୀ ଗୁଣ ପ୍ରକାଶୁ ନର ହରି। ମନୁଷ୍ୟ ଦେହେ ଅବତାର ଯାଦବ ବଂଶର ଠାକୁର। ଏମନ୍ତେ ବ୍ରହ୍ମାର ନନ୍ଦନ ଆନନ୍ଦେ କଲେ ସାମଗାନ। ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ଆନନ୍ଦ ମହାମୁନି। ଏମନ୍ତେ ଅସୁର ସଂହାରୀ ଗୋପେ ବିଜୟ ନର ହରି। ହରି ହରି ବୋଲ। ଶୁକ ଉବାଚ ଏବେ ହୋ ଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ। ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ। ଗିରି କନ୍ଦରେ ଘୋର ବନେ ଗାଈ ଚରାନ୍ତି ତୋଷ ମନେ। ହସି ବୋଲନ୍ତି ଦାମୋଦର ଏମନ୍ତ ଖେଳ ଅଛି ମୋର। ଥୋକାଏ ହୁଅ ତୁମ୍ଭେ ଚୋର ଥୋକାଏ ହୁଅ ରାତ୍ରପାଳ। ଖେଳିବା କଦମ୍ବର ତଳ ଏମନ୍ତ କହି ଆଦି ମୂଳ। ଥୋକାଏ ହୁଅ ପଶୁଗଣ ଛାଗଳ ମହିଷ ହରିଣ। ଥୋକାଏ ହୁଅ ଦଣ୍ଡୁଆସି ହସି କହନ୍ତି ବ୍ରହ୍ମରାଶି। ତକ୍ଷଣେ କରି ସନମତ ପୋଏ ହୋଇଲେ ଯୁଥ ଯୁଥ। ଥୋକେ ହୋଇଲେ ଗୃହବାସୀ ଥୋକାଏ ଚୋର ଦଣ୍ଡୁଆସି। ଏମନ୍ତେ ଖେଳ ଲୀଳା କରି ଖେଳନ୍ତି ବନେ ନର ହରି। ଶୁଣ ରାଜନ ବିପରୀତ ଅସୁର ମିଳିଲା ତୁରିତ। ମୟ ଦୈତ୍ୟର କୁମର ନାମ ତାହାର ବ୍ୟୋମାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଗିରି କ୍ରୋଟରେ ଲୁଚାଇଲା ଦ୍ୱାରେ ପାଷାଣ ଆଚ୍ଛାଦିଲା। ଏମନ୍ତେ ନେଲା ବେଳ ଦଶ ରହିଲେ ପାଞ୍ଚ ସାତ ଶେଷ। ଗୋପ କୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମୋତେ ମାୟା କଲା ମୋର ବାଳକ ହରି ନେଲା। ଭଲା ମୁଁ କଲି ଖେଳ ରସ ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ। କୃଷ୍ଣ ଧାଇଁଲେ ଧାତିକାରେ ମିଳିଲେ ପର୍ବତ କନ୍ଦରେ। ବେନି ବାଳକ ଜାକି କାଖେ ଦୈତ୍ୟ ଚଳେ ଗିରି ପାଖେ। ତାହାର କେଶ ବାମ କରେ କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ରୂପ ହୋଇ ପଳାଇ ଲୋଡ଼ଇ ଛଡ଼ାଇ। କୃଷ୍ଣ ଧଇଲେ ତାର ହସ୍ତ ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ପଡ଼ିଲା ଦେଇ ଘୋର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ କୃଷ୍ଣର ଦେହେ ହେଲା ଲୀନ। ପର୍ବତ କ୍ରୋଟ ଦ୍ୱାରେ ଯାଇ ଦ୍ୱାର ଫେଇଲେ ଭାବଗ୍ରାହୀ। ଗୋପ ବାଳକ ଉଦ୍ଧରିଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଘେନି ଗୋପ ବାଳ ଗୋପେ ବିଜୟ ଆଦି ମୂଳ। ଏବେ ସରିଲା ବନ କେଳି ମଥୁରା ଯିବେ ବନମାଳି। ତାରିଲେ ଗୋପ ନର ନାରୀ ଭକତ ସିନ୍ଧୁ ଦଇତାରି। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘୋରେ। ବାଳକ ରୂପେ ଅବତାର ବଢିଲେ ନନ୍ଦର ମନ୍ଦିର। ମଥୁରାପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି। ହରି ହରି ବୋଲ। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ସୁଜନ ଜନେ ଶୁଣ ଧୀରେ କୃଷ୍ଣ ଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳକେଳି ଗୁନ୍ଥି ଲମ୍ବାଓ କଣ୍ଠେ ମାଳି।
চিত্ত নিরূপী কৃষ্ণ পায়ে নবুড় ভব জল মোহে কহই দাস জগন্নাথ গীত বিনোদে ভাগবত ভকত জনে এহা গাই কৃষ্ণ লীলারে মন দেই হইব ভব জলু পার কৃপা করিবে দামোদর ভকত জনଙ୍କର হিত রচিলি শ্রী ভাগবত শুনি সুজনে হুয় তোষ কহই জগন্নাথ দাস ভাবে শুনি সুজনে হুয় তোষ ভাবে কহই জগন্নাথ দাস। হরি হরি बोल। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे पूर्वार्धे केशी व्योमासुरवधो नाम ४४ अध्याय।